मो पट लाइक स्मूथ करी मो पट दे होला ¡Gracias!
ଅଛି ସମସ୍ତେ ସେଇ ରୀତିନୀତିକୁ ଯଦି ଆପଣେଇ ନେବା ଏବଂ ଶିକ୍ଷକମାନଙ୍କ କଥାକୁ ମାନି ଚାଲିବା ତାହେଲେ ଆମେ ତ ବଡ଼ ହେବାରିନେ ଇଞ୍ଜିନିୟର ହେବା ଡକ୍ଟର ହେବା କି ଶିକ୍ଷକ ହେବ ସବୁ ନିଜ ନିଜ ବୃତ୍ତିକୁ ଆପଣେଇ ନେବା ଏବଂ ସାଧାରଣ ଛାତ୍ରଛାତ୍ରୀମାନେ ଆଜି ଗୁରୁ ଦିବସରେ ପିଲାମାନେ ବର୍ଷାଠୁ ବୃକ୍ଷପୂରଣ କରି ଏତେ ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି ତାଙ୍କର ଗୁରୁବର୍ଷୀର ପ୍ରମାଣ ଦିଏ ଆଜିର ଦିବସ ଯେଉଁ ପିଲାଙ୍କୁ ଆମେ ଭାବୁ ମାନଙ୍କରେ ଏଇଟା ଦୁଷ୍ଟ ହେଉଛି ସେ ଟିକେ ଭଲ ପିଲା କିନ୍ତୁ ଆଜି ଭଲ ଦୁଷ୍ଟ ସମସ୍ତେ ସମୟରେ ଏକା ସାଙ୍ଗରେ ଆସି ପହଞ୍ଚୁଛନ୍ତି ତେଣୁ ଏଥିରୁ ଜଣାପଡ଼ୁଛି ସମସ୍ତଙ୍କ ସମସ୍ତେ ଆମର ନିଜର ସବୁ ପିଲା ଆମର ନିଜର ଗୋଟେ ଗୋଟେ ଦେଇଥାନ୍ତୁ ରେ ଗୋଟିଏ ଦୁଇଟା କ'ଣ ଆଣିଛୁ ଥ୍ୟାଙ୍କ ୟୁ ପାଗଳ।